हेलो हाय नमस्कार जय जगन्नाथ वेलकम बैक टू माय यूट्यूब चैनल दिस श्रद्धा ऑफिशियल ब्लॉग। तो आई होप कि आप भले थे देन मो बेटर अच्छे। तो चलतु लेट्स स्टार्ट दिस वीडियो। तो कौन कहती ना बहुत दिन है मु वीडियो आनी नी फाइनाली आफ्टर 1 मंथ पर मु गोटे वीडियो आनी। जदि भल लगे तो लाइक कमेंट शेयर एंड सब्सक्राइब करदे चैनल को। मुझे वीडियो बनैली जे ମୁଁ କ'ଣ କହୁଥିଲି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି ଯେ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ଆଜିକାଲି ତ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି। ଦେନ୍ ମୋର ସେମିତି କିଛି ବି ମତଲବ ନାହିଁ, ବାସ୍ ଖାଲି ମୋ ଇଣ୍ଟରେଷ୍ଟ ପାଇଁ ମୁଁ ବନାଉଥିଲି ଭିଡ଼ିଓଟା। ତ ଭିଡ଼ିଓ ବନେଇବାର ଲାଭ କିଛି ନାହିଁ। ଯେମିତିକି ମୁଁ ଇନଷ୍ଟାଗ୍ରାମରେ ଏବେ ଦିନ ରାତି କଷ୍ଟ କରୁଛି, ଦିନ ରାତି ପରିଶ୍ରମ କରୁଛି। ମାନେ ଦେଖନ୍ତୁ, ପରିଶ୍ରମ କଷ୍ଟ ନ କଲେ ତ କୃଷ୍ଣ ମିଳନ୍ତିନି ନା। ମୋର କିନ୍ତୁ କୃଷ୍ଣ ଦରକାର ନାହିଁ, ମୋର କିନ୍ତୁ ଆପଣମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦରକାର। ତ ସେଥିପାଇଁକି ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ ଏବେ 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 ତ 5000 ଫଲୋଅର୍ସ ତ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ କମ୍ପ୍ଲିଟ୍ ହେଲା ପରେ କ'ଣ ହେଇଛି ନା, କମ୍ପ୍ଲିଟ୍ ତ ହେଇଛନ୍ତି କିନ୍ତୁ ଲୋକମାନେ ଯେଉଁ ଭ୍ୟୁ ଆଣ୍ଡ ଲାଇକ୍ କମେଣ୍ଟ ଯାଉନି, ତ ଲୋକମାନେ ଭାବୁଛନ୍ତି କି ୟାର ଫେକ୍ ଫଲୋଅର୍ସ ଅଛି। ତ ସେଟା ତ ଆପଣମାନେ ହିଁ ଏମିତି ହିଁ କଲେ। ତ ମୁଁ କ'ଣ କହୁଥିଲି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି ଯେ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଯେ ଆଜିକାଲି ତ ସମସ୍ତେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି। ଦେନ୍ ମୋର ସେମିତି କିଛି ବି ମତଲବ ନାହିଁ, ବାସ୍ ଖାଲି ମୋ ଇଣ୍ଟରେଷ୍ଟ ପାଇଁ ମୁଁ ବନାଉଥିଲି ଭିଡ଼ିଓଟା। ତ ଭିଡ଼ିଓ ବନେଇବାର ଲାଭ କିଛି ନାହିଁ। ଯେମିତିକି ମୁଁ ଇନଷ୍ଟାଗ୍ରାମରେ ଏବେ ଦିନ ରାତି କଷ୍ଟ କରୁଛି, ଦିନ ରାତି ପରିଶ୍ରମ କରୁଛି। ମାନେ ଦେଖନ୍ତୁ, ପରିଶ୍ରମ କଷ୍ଟ ନ କଲେ ତ କୃଷ୍ଣ ମିଳନ୍ତିନି ନା। ମୋର କିନ୍ତୁ କୃଷ୍ଣ ଦରକାର ନାହିଁ, ମୋର କିନ୍ତୁ ଆପଣମାନଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦରକାର। ତ ସେଥିପାଇଁକି ମୁଁ ଭିଡ଼ିଓ ବନାଉଥିଲି। କିନ୍ତୁ ଏବେ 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 ତ 5000 ଫଲୋଅର୍ସ ତ କମ୍ପ୍ଲିଟ୍ ହେଇଯାଇଛି। ଦେନ୍ କମ୍ପ୍ଲିଟ୍ ହେଲା ପରେ କ'ଣ ହେଇଛି ନା, କମ୍ପ୍ଲିଟ୍ ତ ହେଇଛନ୍ତି କିନ୍ତୁ ଲୋକମାନେ ଯେଉଁ ଭ୍ୟୁ ଆଣ୍ଡ ଲାଇକ୍ କମେଣ୍ଟ ଯାଉନି, ତ ଲୋକମାନେ ଭାବୁଛନ୍ତି କି ୟାର ଫେକ୍ ଫଲୋଅର୍ସ ଅଛି। ତ ସେଟା ତ ଆପଣମାନେ ହିଁ ଏମିତି ହିଁ କଲେ। ତ ମୁଁ ଏଥିପାଇଁକି ମୁଁ କ'ଣ କହୁଥିଲି, ଭିଡ଼ିଓ ବନେଇ ପାରୁନି, ମୋତେ ଟିକେ ଖରାପ ଲାଗୁଛି। କାହିଁକିନା ମୋତେ ଖରାପ ଲାଗୁନି, ମାନେ କ'ଣ, ମୋତେ ବହୁତ କଷ୍ଟ ହେଉଛି। କାହିଁକିନା ମୁଁ ବହୁତ ପରିଶ୍ରମ କରୁଛି। ମାନେ ପରିଶ୍ରମ କ'ଣ ନା, ଗୋଟେ ଆପଣମାନେ ତ ଯିଏ ଭିଡ଼ିଓ କଣ୍ଟେଣ୍ଟ ବନାଉଛନ୍ତି ସେମାନେ ଜାଣିଥିବେ। ତ ଏତେ ପରିଶ୍ରମ କରି ଭିଡ଼ିଓ ବନାଉଛି, ଭିଡ଼ିଓ ଯଦି ଲାଇକ୍ ଯିବନି, ଭ୍ୟୁ ଯିବନି, କମେଣ୍ଟ ଯିବନି, ଦେନ୍ ସେ ପରିଶ୍ରମ ହିଁ ବ୍ୟଥା। ତ ମୁଁ କହିଛି ସେଥିପାଇଁକି ମାନେ 1 ମନ୍ଥ ହେବ ମୁଁ ୟୁଟ୍ୟୁବରେ ବି ଭିଡ଼ିଓ ବନେଇ ନଥିଲି। କାହିଁକିନା ୟୁଟ୍ୟୁବରେ ବି ଭିଡ଼ିଓ ବି ସେମିତି ଭାଇରାଲ୍ ହେଲାନି କି ସବସ୍କ୍ରାଇବ୍ ତ ବଢ଼ିଲେନି। ସେଥିପାଇଁକି ମୁଁ ଭିଡ଼ିଓ ବନେଇ ନଥିଲି ୟୁଟ୍ୟୁବରେ। ତ ପ୍ଲିଜ୍ କାଇଣ୍ଡଲି ଡିପଲି ରିକ୍ୱେଷ୍ଟ କରୁଛି, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ। ସେୟାର କଲେ ଇନକ୍ରିଜ୍ ବଢ଼ିଲେ ତ ମୁଁ ଆଗକୁ ଯାଇପାରିବି, ଆଉ ଆପଣମାନଙ୍କୁ ଭଲ ପାଇବା ମୋ ସାଙ୍ଗରେ ରହିବ ବୋଲି ମୁଁ ଆଶା କରୁଛି। ତ ପ୍ଲିଜ୍ ଥ୍ୟାଙ୍କ ୟୁ ସୋ ମଚ୍। ଯଦି ଭିଡ଼ିଓଟି ମୁଁ କହୁଛି ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯେମିତିକି ସ୍କିପ୍ କରିବେନି, ଏଇଟା ମୋ ମନର କଥା। ତ ଯଦି ମୋତେ ଭଲ ପାଉଥିବେ ଦେନ୍ ମୋ ଭିଡ଼ିଓକୁ ଏଇଟାକୁ ଦେଖିବେ। ତ ସେଥିପାଇଁକି କ'ଣ କାରଣ ଥିଲା ଯେ ମୁଁ ଭିଡ଼ିଓ ବନାଉନଥିଲି। ଆଉ ତାପରେ କ'ଣ ହେଇଛି ନା, ମୁଁ ଭିଡ଼ିଓ ବି ବନେଇ ନଥାନ୍ତି। ମୋ ସାଙ୍ଗମାନେ ବି ମୋତେ ରିକ୍ୱେଷ୍ଟ କଲେ, ମାନେ କାହିଁ ଭିଡ଼ିଓ ବନାଉନି କୌଣସି ରିଜନ୍ ତ କିଛି ନଥିଲା। ରିଜନ୍ ତ ଯାହା ଥିଲା ମୁଁ କହିଲି, ସେଇ ଗୋଟିଏ ରିଜନ୍ ଥିଲା। ଆଗରୁ ପ୍ରୋବ୍ଲେମ୍ ଥିଲା ୟୁଟ୍ୟୁବ୍ର, ଏବେ ପ୍ରୋବ୍ଲେମ୍ ଆସିଲାନି ଇନଷ୍ଟାର। ତ ପ୍ଲିଜ୍ ଯଦି ମୋ ଭିଡ଼ିଓ ଦେଖିବାକୁ, ମୁଁ ଆପଣମାନଙ୍କୁ କହୁନି ଯେ, ମାନେ ବାଧ୍ୟ କରୁନି ଯେ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଇଚ୍ଛାରେ ଦେଖୁଛନ୍ତି, ଆପଣଙ୍କ ଇଚ୍ଛାରେ ନ ଦେଖିବେ, ସେଟା ସେଟା ଡଜ୍ ନଟ୍ ମ୍ୟାଟର୍। ସେଇଟା ଆପଣଙ୍କ ପ୍ରୋବ୍ଲେମ୍। ଦେନ୍ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ ସେୟାର କରନ୍ତୁ। ଆଣ୍ଡ ଲାଇକ୍ କମେଣ୍ଟ ତ ନିଶ୍ଚୟ କରନ୍ତୁ। ଲାଇକ୍ ନ କଲେ ଚଳିବ, ଲାଇକ୍ କରୁନାହାନ୍ତି, ଆପଣଙ୍କ ଇଚ୍ଛା ଲାଇକ୍ କରିବେନି, ମୁଁ ସେତେ ବାଧ୍ୟ କରିପାରିବି ଛୋଟ ମୁଁ ଦେଖୁଛି କି ଲାଇକ୍ କରୁଛି କି ନ ଲାଇକ୍ କରୁଛି। ତ ପ୍ଲିଜ୍ ଯେଉଁମାନେ ମୋତେ ଭଲ ପାଉଛନ୍ତି
प्लीज़ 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 लाइक माने शेयर करंतु सब्सक्राइब करंतु कमेंट माध्यम मते निश्चिंत जणांतु जहाँ फल कि मु माने गोटे जो चिंता आशा विश्वास भरोसा टे बढ़िबारे हेल्प करवा तो प्लीज़ प्लीज़ वीडियो को फास्ट लग जाए कि स्किप करेंगे। थैंक यू सो मच फॉर वाचिंग एंड जदि मु देखी जदि ये भिडियोटी आपण मानक भल लगे कमेंट माध्यम कहे जार जहाँ इच्छा मैं जार जार मत कि कहार अच्छी तो कमेंट माध्यम कहे मुझे निश्चिंत आपन को कमेंट माने कमेंट बैक देवी। तो प्लीज़ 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 आज भिडियोटी पोस्ट हम तो शेयर करूँ प्लीज़ शेयर कले सीना आपण मैंने जानवे जे हाँ ये चैनलटा अच्छी आगु को माने हेल्प हो ना। तो मु डेफिनेटली प्रॉमिस करुँची जदि आपण ये वीडियो को शेयर कमेंट शेयर माने शेयर करेंगे सब्सक्राइब करेंगे तो स्टोरी इंस्टा स्टोरी देले मु इंस्टा आईडी हूँ नखरा क्वीन 143 इंस्टा स्टोरी बैक भी मुझे देवी जदि आपण मो यूट्यूब चैनल जदि देखिए तो मु निश्चिंत प्रॉमिस करुँची मु आपन जदि इंस्टा मत स्टोरी पके मु स्टोरी बैक भी देवी। तो यहाँ था आम मनर कथा आशा करुँची भिडियोटी भल लगे जदि भल लगे तो लाइक कमेंट शेयर एंड शेयर सब्सक्राइब करदे। थैंक यू सो मच फॉर वाचिंग टाटा लव यू ऑल।